ଏଠିକି ସେନ୍ସିଟିଭ୍ ଇନଫର୍ମେସନ୍ ଅଛି, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବୁନି, ବଟ୍ ଆମେ ଆମେ ଏତେ ଅଛି ଏଠି କହୁ ବି କହିବେ ଆଇଟିଆର୍ ଠିକ୍ ଅଛି ସିନିୟର୍ ଅଫିସର ସିନିୟର୍ ରାଙ୍କ୍ରେ ଟେକ୍ନିକାଲ୍ ସିନିୟର୍ ଅଫିସର ହଁ ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସୁ ଯେଉଁ ଆପଣ କହୁଛନ୍ତି ଏ କେସ୍ ହାନି ଟ୍ରାପ୍ରେ ଇସୁ ଅଛି ଅର୍ ଲାଷ୍ଟ ଇୟର୍ 2021ରେ ବି ଏମିତି କେସ୍ ହୋଇଥିଲା, ଆମେ କରିଥିଲୁ ଏ କେସ୍ ହାନି ଟ୍ରାପ୍ରେ, ତ ପାକିସ୍ତାନରେ ସେମିତି ହାନି ଟ୍ରାପ୍ରେ ଇସୁ ଆସୁଛି କଣ୍ଟିନ୍ୟୁଅସ୍ଲି କମିଂ, ତ ଆମେ ଯେଉଁ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ୍ କରୁଛନ୍ତି ତ ଆମେ କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ ଲମ୍ବା କଣ୍ଟ୍ରାକ୍ଟ ଥିଲା ସବୁ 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 ମିଳିମିଳି କରୁଛୁ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ସେମାନେ ପାସ୍ କରୁଥିଲେ ସେଇ ସେଇ ଇନଫର୍ମେସନ୍ ଏବେ ଇନଭେଷ୍ଟିଗେସନ୍ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଏ ହେଲା କି ଇନଫର୍ମେସନ୍ ସେନ୍ସିଟିଭ୍ ଥିଲା ଅର୍ ଆମେ ବାକି ତଦନ୍ତ କରୁଛୁ ଏବେ, ବଟ୍ ଇସୁ ଲାର୍ଜର୍ ଅଛି କି ଏଇ ଯେ ହନି ଟ୍ରାପ୍ ବି ଚାଲୁଛି ରେଗୁଲାର ପାକିସ୍ତାନ ସେ ଚାଲୁଛି, ତାଙ୍କ ଯେ ଝିଅର ଲୋକେସନ୍ ସବୁ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି, ତ ଆମେ ସେ ଆମର ଅଛି କି ସେ ୱିଲ୍ ଆପ୍ରୋଚ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ୍ ହେବ, ଆମେ ୱିଲ୍ ପ୍ରୋସିଡ୍ ଇନ୍ ଦାଟ୍ ଡାଇରେକ୍ସନ୍, ବୁଝିପାରୁଛୁ ଭିଡ଼ିଓ ସେଟା ହ୍ୱାଟ୍ସଆପ୍ରେ ହେଉଛି, ଆମେ ଇନଭେଷ୍ଟିଗେସନ୍ ଦ୍ୟାଟ୍ ଇଜ୍ ଦ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍ ମ୍ୟାଡ଼ାମ୍ କିଛି କହିବେ ମ୍ୟାଡ଼ାମ୍ ଏବେ ଇନଭେଷ୍ଟିଗେସନ୍ ମ୍ୟାଡ଼ାମ୍ ଏବେ ଇନଭେଷ୍ଟିଗେସନ୍କୁ ସୁପରଭାଇଜ୍ କରୁଛନ୍ତି ଏବେ ମ୍ୟାଡ଼ାମ୍ ଆପଣ ଏକ୍ସପ୍ଲେନ୍ କରିବେ ଆମର ଯେମିତିକି ଆପଣ ଜାଣିଛନ୍ତି ବିଗତ ଥର ଆମର ଯେଉଁ କେସ୍ଟି ହେଇଥିଲା